ଫ୍ରେଣ୍ଡସ୍, ଆଜି ଆମେ କରିବା ବିନା ପିଆଜ ରସୁଣରେ ଭେଣ୍ଡି ମସଲା ଦିଆ। ତା ପାଇଁ ଭେଣ୍ଡିକୁ ପ୍ରଥମ ଭଲ ଭାବରେ ଧୋଇକି ତାକୁ ଏମିତି କାଟିଦେବା, ମଝିରୁ ଟିକେ ଦାଗ ଦେଇକି ଚିରିଦେବା। ଆଉ ସବୁ ଭେଣ୍ଡିକୁ ଏମିତି ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ପ୍ରଥମ କାଟିକି ସବୁ ଭେଣ୍ଡିକୁ ରଖିଦେବେ। ଭଲ ଭାବରେ ଧୋଇକି କାଟିବେ, କାରଣ ଭେଣ୍ଡି କାଟି ସାରିକି ଧୋଇଲେ ନାଳୁଆ ହେଇଯିବ। ସେ ପ୍ରଥମ ଭେଣ୍ଡିକୁ ଧୋଇକି ତାପରେ କାଟିବେ। ଭେଣ୍ଡିକୁ ଭଲ ଭାବରେ ଧୋଇକି ସବୁତକ ଦେଖନ୍ତୁ କାଟିଦେଲି। ଏବେ ଜାଣିବା ଆମେ ଭେଣ୍ଡି ମସଲା ଦିଆ କରିବା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୋ ମିଟୁ ବି ମୋ ରେସିପି ଦେଖୁଛି, ଶିଖୁଛି। ଏବେ ହେଉଛି ଭେଣ୍ଡିକୁ ଏମିତି ପ୍ରଥମ ଚିରିକି ରଖିଛି। ଆଉ ଭେଣ୍ଡି ମସଲା ଦିଆ କରିବା ପାଇଁ ସୋରିଷ ତେଲ ଦରକାର ତାକୁ ଭାଜିବା ପାଇଁ, କରି ପାଉଡ଼ର 1 ଚାମଚ ଦରକାର, ମ୍ୟାଗି ମସଲା 1 ଚାମଚ ଦରକାର, 4 ଚାମଚ ବେସନ ନେଇଛି, ଲେମ୍ବୁ ଫାଳେ ନେବି ହାଫ୍, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି। ମ୍ୟାଗି ମସଲାଟା ଆପଣଙ୍କ ପସନ୍ଦରେ ନେବେ। ଆମ ଛୁଆମାନଙ୍କୁ ଭଲ ଲାଗେ ବୋଲି ମୁଁ ମ୍ୟାଗି ମସଲା ନେଇଛି, ନହେଲେ ଆପଣ ସ୍କିପ୍ କରିପାରିବେ। ତାକୁ ନଦେଲେ ବି ଭେଣ୍ଡି ମସଲା ଦିଆ ଭଲ ଟେଷ୍ଟି ହେବ। ପ୍ରଥମ ଗ୍ୟାସ୍ରେ ବେସନକୁ ଭାଜିଦେବେ। କରେଇ ଗରମ କଲା, ଖାଲି ବେସନକୁ ପକାଇକି ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଏମିତି କଲର୍ ହେଇଗଲେ ତାକୁ କାଢ଼ିଦେବେ। ତାପରେ କରେଇକୁ ପରିଷ୍କାର କରିକି ଧୋଇଦେବେ। ଦେଖନ୍ତୁ, ସେଇଥିରେ ମିଶାଇବା ଲେମ୍ବୁ। ଲେମ୍ବୁର ଫାଳେ ନେବି। ଫାଳେ ନେଇକି ତା ମଞ୍ଜି ସବୁ କାଢ଼ି ଦେଇଛି। ଯେତେକ ସବୁ ଶୁଖିଲା ମସଲା ଥିଲା ତାକୁ ଏକାଠି ମିଶାଇ ଦେବା। ଆପଣ ମ୍ୟାଗି ମସଲା ଚାହିଁଲେ ନେଇପାରିବେ, ନହେଲେ ଟିକେ ଗରମ ମସଲା ନେବେ। ଆଉ ଆମ ଛୁଆଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ମ୍ୟାଗି ମସଲା ନେଇଛି। ଆଉ 1 ଚାମଚ ହେଉଛି କରି ପାଉଡ଼ର, ସେଇଠି ଆଡ଼୍ କରିବି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା ସବୁ ମିଶେଇକି। ଲେମ୍ବୁ ଚିପୁଡ଼ି ଦେଲି, ଲେମ୍ବୁ ରସ ଆଉ ସବୁ ଭଲ ଭାବରେ ମିଶାଇ ଦେବା। ଲେମ୍ବୁର ମଞ୍ଜି କାଢ଼ି ଦେଇଥିବା, ନହେଲେ ଭଲ ଲାଗିବନି। ଦେଖନ୍ତୁ, ପ୍ଲେଟ୍ରେ ଆଉ ଲାଗୁନି, କେମିତି ମସଲା ହେଇଗଲା ରେଡ଼ି। ଏମିତି ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ମସଲା ରେଡ଼ି କରିବା। ପ୍ରତ୍ୟେକ ଭେଣ୍ଡିରେ ଏମିତି ମସଲା ଭଲ ଭାବରେ ପୂରେଇ ଦେବେ। ହାତ ସାହାଯ୍ୟରେ ଏମିତି ଭଲ ଭାବରେ ତାକୁ ପୂରେଇକି ରଖିବେ। ପରିଷ୍କାର କରିକି କରେଇ ବସେଇ ଦେଇକି ତେଲ 2 ଚାମଚ ଦେବ। ତେଲ ଗରମ ହେଲେ ଭେଣ୍ଡି ଯେଉଁ ମସଲା ପୂରେଇକି ରଖିଛି ତାକୁ ଦେଖନ୍ତୁ କେମିତି ପକେଇକି ତାକୁ ମୁଁ ଭାଜୁଛି। ଏମିତି ନଉଟେଇ ନଉଟେଇ ଲାଲ କରିକି ସିଝିଲା ପର୍ଯ୍ୟନ୍ତ ଭାଜିବ। ଦେଖନ୍ତୁ, ଭେଣ୍ଡି ମସଲା ଦିଆ ରେଡ଼ି।